କରିବାଟା କେବେ ବି ପାପ ନାହିଁ, କିନ୍ତୁ ନିଜ ଲିମିଟ ଭିତରେ ଯଦି ପ୍ରେମ କଲେ ସେଇଟା ହେଉଛି ପ୍ରକୃତ ପ୍ରେମ। ଲଭ୍ ଲଭ୍ ଟପିକଟା ଆଜି ଲଭ୍ ବିଷୟରେ। ପ୍ରେମ ପାଇଁ ଦୁଇଟା ଜିନିଷ ନିହାତି ଦରକାର, ଗୋଟେ ହେଉଛି ବିଶ୍ୱାସ ଆଉ ଗୋଟେ ହେଉଛି କଣ। ତ ବାସ୍ ମୋ ଭାଷଣ ଏଇୟା, ଫାଷ୍ଟ ଅନୁଭବ ବର୍ଷା ପ୍ରିୟଦର୍ଶିନୀ କଣ ମିଳନ ହେଇଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଜୟ ମାତାରିଣୀ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଟିକେ ଫୁଲେଇ ହେଉଛି କି ନାଇଁ ନା, ତ ସବୁବେଳେ ତ ଏମିତି ବ୍ଲଗିଂ ଭିଡ଼ିଓ ଚାଲିଛି ଯେ, ତ ମୁଁ ଭାବିଲି କି ଚାଲ କିଛି ଡିଫରେଣ୍ଟ ଟାଇପ୍ର ଗୋଟେ କହିବା, କାରଣ ସବୁବେଳେ କୁକିଂ ଦେଖି ଦେଖି ମେ ବି ବୋରିଂ ହେଇଯାଇପାରନ୍ତି, ଇଣ୍ଟରେଷ୍ଟିଂ ଟପିକ୍ କହିବା, ଆଉ ସେ ଟପିକ୍ ମୁଁ ବି ବହୁତ ଲାଇକ୍ କରେ। ତ ସେଇଟା ତ ଷ୍ଟାର୍ଟିଂ କରିବା ବର୍ଷା ଆଉ ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି, ତ ତାଙ୍କ ଯୋଡ଼ି ବହୁତ ଭଲ ଲାଗେ। ଯେମିତିକି ମୁଁ ସ୍କୁଲରୁ ପଢ଼ିଲା ବେଳେ ମୁଁ ସେମାନଙ୍କ ମାନେ ସେମାନଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗେ, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ ସେମାନଙ୍କୁ। ତ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗୁଥିବ, ମୁଁ ଏଠି କାହା ସପୋର୍ଟରେ କହିବିନି କି କାହା ବିରୋଧରେ କହିବିନି, ମୋତେ ଅନୁଭବକୁ ବି ଭଲ ଲାଗେ, ବର୍ଷାକୁ ବି ଭଲ ଲାଗେ। ସେଇଟା ତାଙ୍କ ପର୍ସନାଲ ଲାଇଫ କି ସେମାନେ ଆଜି ଯଦି ତାଙ୍କ ଲାଇଫରେ କିଛି ଡିଷ୍ଟର୍ବାନ୍ସ ଚାଲୁଛି ତ ସେଇଟା ତାଙ୍କର ମ୍ୟାଟର, ସେଇଟା କ'ଣ ସେଇଟା ସେଇ ବିଷୟରେ ତ ଆମେ ଟିକେ କଥା ହେବା, କିନ୍ତୁ ମେନ୍ ହେଲା କି ସମ୍ପର୍କ ବିଷୟରେ ହିଁ ମେନ୍ ଟପିକ୍ ଅଛି ଆଜି, ଆଉ ଲଭ୍ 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 ଲଭ୍। ତ ପ୍ଲିଜ୍ ଯେଉଁମାନେ କି ମୋର ରେସ୍ପେକ୍ଟେଡ୍ ଅଙ୍କେଲ ଆଣ୍ଟି ଗାର୍ଡ଼ିଆନ୍, ଯେମିତିକି ମାନେ ଅଙ୍କଲ ଆଣ୍ଟି ହିଁ ଆଉ ଅଜା ଆଇମାନେ ତ ଦେଖୁନଥିବେ, ତ ପ୍ଲିଜ୍ ଏ ମୋ ଭିଡ଼ିଓ ଦେଖିବେନି, କାରଣ ଏଇଟା ହେଉଛି ଖାଲି ୟଙ୍ଗ ଜେନେରେସନ୍ ପାଇଁ ଏ ଭିଡ଼ିଓଟା, ମାନେ ଆମ ପରି ମୋ ପରି ନାହିଁ ମୋ ଠୁ ୟଙ୍ଗ ଯେଉଁମାନେ, ଆମ ତ ବାହାସା ହେଇସାରିଲୁଣି ଆଉ କ'ଣ ଅଛି, କିନ୍ତୁ ସେଇଟା ନାହିଁ, ବାହାସା ହେଇସାରିବା ଲୋକମାନଙ୍କର ବି ନଖର ଆମେ ବହୁତ ଅଧିକ, କାରଣ ନ୍ୟୁଜ୍ ଦେଖିଲେ ଜଣାପଡ଼ୁଛି ବାହାଘରର ବର୍ଷେ ପରେ ସିଏ ଚାଲିଗଲା, ବାହାଘରର ବାହାଘର ଦିନ ବେଦୀରୁ ସିଏ ଉଡ଼ିଗଲା, ବାହାଘରର 2 ମାସ ପରେ ସିଏ କୁଆଡ଼େ ଯାଇଥିଲା, ତାପରେ ଉଭାନ ହେଇଗଲା, ଏମିତି ବହୁତ ସାରା ଟାଇପ୍ର ଅଛି, ତ ସେମିତି କିଛି କହିହେବନି କାହାରି କଥା। ତ ଚାଲନ୍ତୁ ଆମେ ଟପିକ୍ ଉପରେ ଜଲ୍ଦି ଆସିବା, ଆଉ ଲେଟ୍ କରିବାନି, ଅଲରେଡି 2 ମିନିଟ୍ ପଳେଇସାରିଲାଣି। ତ ଫାଷ୍ଟ ତ ଆପଣ ଦେଖିଥିବେ ଯେତେବେଳେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାରେଜ୍ ହେଲା, ସେତେବେଳେ ସେମାନେ ବହୁତ ଏନ୍ଜୟ କଲା ବୋଲି ସୋସିଆଲ ମିଡ଼ିଆରେ ଆମେ ଭିଡ଼ିଓ ପାଇଲେ, ଯେମିତିକି ସେମାନେ ପୁରୀ ବୁଲିବା ପାଇଁ ଯାଇଥିଲେ, ଯେମିତିକି ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ସେଇଠି ପଚାରିଥିଲେ କି ବୋଧେ ଏଇଟା ଓଟିଭିରେ ହେଇଥିଲା, ତ ଏଠି ସାକ୍ଷାତକାର ଟାଇପ୍ର, ତ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚାରିଥିଲେ କି ଆମେ ଶୁଣୁଛୁ ଅନୁଭବ ମହାନ୍ତିଙ୍କର ମାନେ ଏମିତି ସେମିତି, ତୁମକୁ ଯଦି ଅନୁଭବ ମହାନ୍ତି କେବେ ଧକ୍କା ଦିଅନ୍ତି, ତ ସେଠି ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଅନୁଭବ ମହାନ୍ତି ମୋତେ କେବେ ଧକ୍କା ଦେଇପାରିବେନି, ଏଇଟା ହେଇପାରିବନି, ମୁଁ ତାଙ୍କୁ ଜାଣିଛି ସେ ଯେମିତି ମଣିଷ, ତ ସେ କେବେ ମୋତେ ଧକ୍କା ଦେଇ ହେଇପାରିବ। ଆଜି ବର୍ଷା ପ୍ରିୟଦର୍ଶିନୀ ଏଲିଗେସନ୍ କରିଛନ୍ତି କି ନା ଅନୁଭବ ମହାନ୍ତି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ ଅପରପକ୍ଷରେ ଆମେ ଯଦି ଦେଖିବା ଅନୁଭବ ମହାନ୍ତି ବି ବିଫୋର୍ ମ୍ୟାରେଜ୍ ସୋସିଆଲ ମିଡ଼ିଆରେ ଏତେ ଖୁସି ହେଇକି ସବୁ ସାରା ଭିଡ଼ିଓ ଦେଇଥିଲେ, ଇଭେନ୍ ମ୍ୟାରେଜ୍ ପରେ ବି ତାଙ୍କର ଅଲଗା ଅନୁଭବ ମହାନ୍ତିଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଅଲଗା ଅଛି, ତାପରେ ବର୍ଷା ପ୍ରିୟଦର୍ଶିନୀଙ୍କର ବି ଗୋଟେ ଅଲଗା ଚ୍ୟାନେଲ ଅଛି, ତ ସେଇ 2 ଜଣ ସାରା ତାଙ୍କ ଭିଡ଼ିଓ ଦେଲେ, ସେମାନେ ଖାଇବାର ଭିଡ଼ିଓ ଲକଡାଉନ ଟାଇମ୍ରେ ସେମାନେ ମାନେ ଜଷ୍ଟ ଷ୍ଟାର୍ଟିଂ ଟାଇମ୍ରେ ଯେତେବେଳେ ସେମାନେ ସମସ୍ତଙ୍କୁ ଗରିବ ମାନେ ସମସ୍ତଙ୍କୁ ଖାଇବା ପାଇଁ ଦେଉଥିଲେ ସେ ଭିଡ଼ିଓରେ, ତାପରେ ହେଉଛି କୁକୁରମାନଙ୍କୁ କେତେ ଭଲ ପାଆନ୍ତି, ଜୀବମାନଙ୍କୁ କେତେ ଭଲ ପାଆନ୍ତି, ଏକା ସହିତ ବୁଲୁଥିଲେ, କିନ୍ତୁ ହଠାତ୍ ଏମିତି ସମ୍ପର୍କରେ କ'ଣ ଆସିଯାଏ ଯେ 2 ଜଣ ସାରା 2 ଜଣ ସାରାଙ୍କ ବିରୋଧରେ। ଆଜି ଯଦି ଆମେ ନ୍ୟୁଜ୍ ବିଷୟରେ ଖାଲି ସର୍ଚ୍ଚ କରିବା ବର୍ଷା ଆଣ୍ଡ ଅନୁଭବ ମହାନ୍ତି, ତ ତାଙ୍କର ଖାଲି ସେଇ ହିଁ ନ୍ୟୁଜ୍ ଆସିବ ଯେଉଁଗୁଡ଼ାକ କି ଲାଟେଷ୍ଟ ନ୍ୟୁଜ୍ ଯାହା ହେଇଚାଲିଛି ତାଙ୍କ ଜୀବନରେ। ତ ହଠାତ୍ କ'ଣ ହେଇଗଲା ସେମାନଙ୍କ ଲାଇଫ୍ରେ ଯେ ଏଇ ଟାଇପ୍ର ସୋସିଆଲ ମିଡ଼ିଆରେ ଏମିତି ମାନେ 2 ଜଣଙ୍କ ବିରୋଧରେ ହିଁ ସବୁବେଳେ ମାନେ ଗୋଟେ ଝଗଡ଼ା ଟାଇପ୍ର ଇଏ ସିଏ କହୁଛନ୍ତି, ସିଏ କହୁଛନ୍ତି, ଇଭେନ୍ ତାଙ୍କର ଡାଇରେକ୍ଟ ଝଗଡ଼ା ଭିଡ଼ିଓ ବି ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ସ୍ପେଶାଲି ନ୍ୟୁଜ୍ ଚ୍ୟାନେଲ ଗୁଡ଼ାରେ। ତ ସମ୍ପର୍କଟା ଏଇଠି କ'ଣ ହେଇଗଲା ସେମାନଙ୍କର? ହଁ ଚାଲନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ସେମାନେ 2 ଜଣ ପୁଣି ମିଶିଯାଆନ୍ତୁ, ଯେଉଁ କେସ୍ ତାଙ୍କର କୋର୍ଟରେ ଚାଲୁଛି ତ 2 ଜଣ ସାରାଙ୍କର ସଲ୍ଭ ହେଇଯାଉ, 2 ଜଣ ସାରା ରାଜି ହେଇଯାଆନ୍ତୁ, ଆଉ 2 ଜଣ ସାରା ପୁଣି ମିଶନ୍ତୁ, ସେଇ ସୁର ଭାଇଙ୍କ ଭାଷାରେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ପୁଣି ମିଶିବେ, ତ ମିଶିଯାଆନ୍ତୁ, ଆମେ ତ ବହୁତ ଖୁସି ହେବା, କାରଣ ସେମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପର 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 ଷ୍ଟାର, ତ 2 ଜଣ ସାରଙ୍କୁ ଏକାଠି ଦେଖିବାକୁ ତ ଆମକୁ ବି ଇଚ୍ଛା ହେବ, ତାଙ୍କ ଫିଲ୍ମ ଦେଖିବାକୁ ଇଚ୍ଛା ହେବ, ତ ସେଇଟା ହେଉଛି ମେନ୍ ସମ୍ପର୍କ। ଏବେ ହେଉଛି ସମ୍ପର୍କକୁ ଆସିବା, ଆଉ ପ୍ରେମ ଯେଉଁଟାକି ଆମ ଟପିକ୍, ଖାଲି ଆପଣ ଶୁଣିବେ ଓନ୍ଲି ଏଜ୍ ଗ୍ରୁପ 18 ପରେ
आउ 35 पूर्वर तापर तो पूरा फैमिलियर लाइफ ही जाए तो सेटा काटि दबा तो फास्ट हो जे आपण मन को पई वीडियो यंग यंग जनरेशन पे ठीक है से लव बिसर लव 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 ठीक अछि लव एंड प्रेम तो प्रेम करिवाटा किछ खराब नाही हां मु भी प्रेम करिछि आपण माने भी प्रेम करछन्ति प्रेम होछि जोटा को कि आमे किछ लुचै के सेटा पाप करिवार नाही किंतु पाप केते बेले हे जाय आ लुचैबा केते बेले हे जाय जते बेले बहुत विरोध रे आमे करंति काम आमे जानि चंती माने आमरो माने लिमिट अनुसार आमको सब किछ करया पई पड़िबो तो लव करिवाटा किछ किया नै एज हेले आमको सेटा माने सेटा ऑटोमेटिक जदि आमे कहा को पसंद करि नेले कि कोन हैला तो सेति लागि मन भितर सेटा गुटे अट्रैक्शन हे जाय कि हसे मते बहुत पसंद लागिला ता कथा मते पसंद हैला तो तार मतलब सी एत पाठ पढ़ुची मत से बहुत भल लगुच तो ये सब जिनस प्रति जिते बड़े मानते गोटे मानने आट्राक्शन हो जाए तो अटोमेटिक से मनीषटा को आम पसंद करती जमीती कि मानने जहाँ को आम भल पाती हुए तो कथ आमको भल लगे तार आटीट्यूड आमको भल लगे आमको जमी आटीट्यूड दरकार तो से या तो ता लुक्स आमको भल लगे तो जहाँ आमको भल लगे आमको से अनुसार से लोकटा को से तार गुण गुड़ा जिते बड़े पसंद हो जाए आमको से लोकटा को पसंद हो जाए आ जो मैंने रूप देखिकिना मेन तो रूप देखिकी फास्ट लव करती से बहुत भूल आगे तो निजर मानने इम्प्रेसटा आगे हार्ट रु होबार अच्छे हार्ट रु केते बेला जेते बेला ता गुण तार माने तार निजर जो क्वालिटीटा आपनको इम्प्रेस करिवो ताहाले सेइटा होची प्रेम तापर रूप फूप कथा सेटा छाड़त ये मस्त लगुच ये लगुच से मस्त लगुच जी तार गुण भल न थो तो सेइटा होची कथा फास्ट होची संपर्क रेसि बाहागर हो कि बाहागर पूर्वर फास्ट होची विश्वास से विश्वासटा सबुबले रही दरकार दिजणक भितर जदि थरे विश्वासटा त्रुटि गला थरे दिजणक भितर जदि टिके भी मिसअंडरस्टैंडिंग स्टार्ट हला तारे अविश्वासटा एमिती एमिती धीरे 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 बढ़ी चलिबो एत्ते बढ़ी चलिबो जे दिजणक भितर माने अंतर से बहुत सृष्टि कर इवेन आप मानते म्यारेज पर भी जदि मानते हजबैंड वाइफ कर भी झगड़ा हुए आम बहुत सारा सोशल मीडिया रे देखती से गोटे बेड्रे शुवे कि जड़े एपटे जड़े सेपटे दिजों कथबार्ता नथ आज यूजुआल जड़े बहु हिसाब से सीता कम कर चलो आउ जड़े पुओ तार कर्तव्य सी कर चलो कि लव्स नथ लाइफ लाइफ रही कि लाभ अच्छे तो किसी लाभ ना सेमती बिफोर म्यारेज रे कौन हुए कि पुओटा जदि झीटा को बहुत मानने भल तो पाथ कितु बहुत मानने डाउट्स मानने कि कथा तू क्या सहित कथ हो तो फोन कहीं वेटिंग आसूच तू मत आसिक आज देखा करू कि नहीं तू जदि मत देखा न करू मु तेज ब्रेकअप करदेवि तू जदि आज हूँ मो सहित जब आज फोन में घंटाटे कथ नई तेल मुझ सहित कथी एगुड़ा सब फालतू कथा जदि प्रेम जदि यही सर्त नहीं कि आपने प्रेम कर प्रेम प्रेम केवे नुह तो प्रेम सब बेले अंडरस्टैंडिंग अच्छे मो पाखे जदि समय अच्छे मुझे सहित कथी जदि मो पाखे समय नहीं मुझक सहित कथी पारे तो प्रेम भी से ही जिनस दुजण भितर टाइम रहा दरकार इवेन आम बेस प्रोब्लेम फेस के करती स्टडी टाइम जितेबाड़ कि लाइक गोटे झील जो ग्राजुएसन करुच्च आ गए पुओटे जस्ट जब करने स्टार्टिंग जाइए कि झील मास्टर डिग्री करुच्ची आ पुओटा जस्ट जब्रे जॉइनिंग कर तो पुअर लाइफ सेटल हो जा तो सीए ता सहित तार सेमती लाइफ स्ट्रगल ना मानते आम जब झील आड़ गोटे कंपेयर करवा तो लाइफ एत स्ट्रगल ना कि झील लाइफ स्ट्रगल अच्छे कि पढ़वार अच्छे भलसे सी से स्टेज में पहुँचनी तार लव तो अच्छी अच्छी लाइफ गोटे कि स्वप्न अच्छी तो से स्वप्न पाखे पहुँचवाक किसी पाठ पढ़ापी पड़ो टाइम देवाई पड़ो निजक आ जदि से टाइम से पुओ बुझे से पुओ तो से सेटल हो जाए सी कह तुम्हें मो सहित कथ हो तुम्हें मोदे टाइम दियो तुम्हें मो सहित मानते राति राति गप तो से तो हो पारे कारण जदि सीए से गपिब तो झील जदि रात सारा ता सहित गपिब तो शोब के तापर आम देखा रिभर्स मानने अपोजिट वे देखा देखा जितेबाला पुओ जब मानने स्टार्ट करदे आ झील पूरा फ्री अच्छे झीर मानने से पढ़ू गोटे गोटे झील मैंने मानने से पढ़ू कि न पढ़ू ताप बहुत फ्री टाइम आसत बहुत गपेप इच्छा झीर कितु पुओ एपटे जब करुच तो से कौन करार अच्छे पुओटा बेस टाइम दे पारे जेहेतु सी जब्रे जॉइनिंग कर तो जॉब तार टाइमिंग अच्छी रूल्स एंड रेगुलेशन अच्छी जॉब रे कि झील जदि घर बस कह तुम्हें मो सहित कथ हो ना ब्रेकअप करदेवि तुम्हें जब मो सहित कथ हो मुझे
ଚାଲିଲି। ମୋତେ ତୁମେ କ'ଣ ଭାବୁଛ, ତୁମକୁ ତୁମ ପଛ ମାନେ ତୁମଠୁ ବି ମୋତେ ବହୁତ ଭଲ ଭଲ ପିଲା ମିଳିବ। ତୁମେ କ'ଣ ଭାବୁଛ, ତୁମେ ଏଇ ଜବ୍ କରିଛ ବୋଲି ତୁମେ ବହୁତ ଗର୍ବ କରୁଛ? ମୋତେ ମୋ ତୁମଠୁ ବେଟର ଜବ୍ ମୋତେ ମିଳିବ। ତୁମେ ତ ଗୋଟେ କମ୍ପାନୀରେ ଜବ୍ କରୁଛ, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ। ତ ଏଇସବୁ କଥା, ଏଇଠୁ ଅବିଶ୍ୱାସ ଆଉ ଏଇଠୁ ସମ୍ପର୍କଟାରେ ଫାଟକ ସୃଷ୍ଟି ଆରମ୍ଭ ହେଇଯାଏ। ତ ମୁଁ ଫାର୍ଷ୍ଟ କହିବି କି ଦିଜଣ ଦିଜଣକୁ ଅଣ୍ଡରଷ୍ଟାଣ୍ଡିଂ ଫାର୍ଷ୍ଟ, ଆଉ ସେକେଣ୍ଡ ବିଶ୍ୱାସ। ଏଇ ଦୁଇଟା ଜିନିଷ ଯଦି ଆପଣ ଯୋଡ଼ିଦେବେ ନା, ସମ୍ପର୍କ କେବେ ଖରାପ ହେବନି। ହଁ, ଛୋଟ ମୋଟ ଝଗଡ଼ା ଝାଟି ରହିଛି, କାରଣ ଟିକେ ଟିକେ ଝଗଡ଼ା ଝାଟି ଆଉ ଯଦି ସେଇଟା ନ ରହେ ସମ୍ପର୍କଟାରେ ମଜା ଆସେନି। ଯେମିତି ଆଫ୍ଟର ମ୍ୟାରେଜ୍ ବି ଆମର ଏମିତି ମାନେ ଟିକେ ଟିକେ କଥାରେ କେତେବେଳେ ଝଗଡ଼ା ଝାଟି ହେଇଯିବ। ତ ମୁଁ ଯେତେବେଳେ କହେ ନା, ତ ମୁଁ ମାନେ ହେ ଗଲତି ଜାଗାରେ ଆସିକି ପହଞ୍ଚିଗଲି। ତ ଶାଶୁ କୁହନ୍ତି କି ନା, ଯଦି ଟିକେ ଟିକେ ଝଗଡ଼ା ନ ହେବ ନା, ତାହେଲେ ସମ୍ପର୍କଟା କେବେ ବି ସମ୍ପର୍କ ପରିକା ଲାଗିବନି। ଦେଖନ୍ତୁ, ମୁଁ ଫ୍ୟାନ୍ ବନ୍ଦ କରିକି କଥା ହେଉଛି, ଆଉ ଏତେ ଝାଳ ମାନେ ସମ୍ପର୍କଟା ମାନେ ହେଉଛି, କିଛି ମଜା ଆସିବନି। ଆଜି ଝଗଡ଼ା ପୁଣି କାଲି ଇଏ, ତ ଟିକେ ଟିକେ ମଝିରେ ରହିବାର ଅଛି କେ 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 କେ, କିନ୍ତୁ କେବେ ବି ବଡ଼ ଆକାରରେ ଝଗଡ଼ା ହେଲେ ସେଇଟାରେ ସମ୍ପର୍କରେ ଫାଟକ ସୃଷ୍ଟି ବହୁତ ବଡ଼ ହେଇଯିବ। ତ ବାସ୍ ମୋ ଭାଷଣ ଏଇଆ, ଫାର୍ଷ୍ଟ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମିଳନ ହେଇଯାଉ। ଆଉ ଆପଣମାନେ ଯଦି ପ୍ରେମ କରୁଛନ୍ତି, ପ୍ରେମ କରିବାଟା କିଛି ଖରାପ ନାହିଁ, ନିଜର ଲିମିଟ୍ରେ ରୁହନ୍ତୁ ଆଉ ଦୁଇଜଣ ଦୁଇଜଣଙ୍କ ପ୍ରତି ବିଶ୍ୱାସ ଆଉ ଭରସା କରନ୍ତୁ, ଆଉ ଫ୍ୟାମିଲିକୁ ରେସ୍ପେକ୍ଟ ଦେଇକି ଭଲ ପାଆନ୍ତୁ। କାରଣ ଇନ୍ ଫ୍ୟୁଚର୍ ଏତେ ପ୍ରୋବ୍ଲେମ୍ ନ ଆସୁ ଯେମିତିକି ଆପଣ କିଛି ଖରାପ ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ କଥା କହିବି, ଏଇଠି ମୁଁ ଜଷ୍ଟ ଭୁଲି ଯାଇଥିଲି କି ମାନେ ଲାଇଫ୍ରେ ଯାହାର ପ୍ରେମରେ ସକ୍ସେସ୍ ନ ହୁଏ ସେମାନେ କିଛି ଖରାପ ଷ୍ଟେପ୍ ନେଇଯାଆନ୍ତି, ଯେମିତିକି ମାନେ ଇଭେନ୍ ସୁଇସାଇଡ୍ କରିବା ପାଇଁ ବି ପଛାନ୍ତିନି, ଯେଉଁଟାକି ଆତ୍ମହତ୍ୟା କହନ୍ତି। ତ ଏଇଟା ହେଉଛି ସବୁଠୁ ଫାଲତୁ ଜିନିଷ ଆଉ ସବୁଠୁ ଖରାପ ଜିନିଷ, କାରଣ ଛୋଟବେଳୁ ବାପା ମାଆଙ୍କୁ ପାଠ ପଢ଼େଇକି ବଡ଼ ମଣିଷ କରିକି ଆମ ଲାଇଫ୍ରେ ବହୁତ କିଛି କରିବାର ଅଛି। ତ ଆମେ ଯଦି ପ୍ରେମକୁ ନ ପାଇପାରିଲେ କି ପ୍ରେମରେ ଝଗଡ଼ା ହେଲା ବୋଲି ଆମେ କି ସେ ଝିଅ ଆମକୁ ଧୋକା ଦେଇଦେଲା କି ପୁଅ ଧୋକା ଦେଇଦେଲା ସେଥିଲାଗି ଯଦି ଆମେ ସୁଇସାଇଡ୍ କରୁଛନ୍ତି ୟା ଆତ୍ମହତ୍ୟା କରୁଛନ୍ତି, ତାହେଲେ ଆମଠୁ ବକା ବୋଧେ ଆଉ ଦୁନିଆରେ କେହି ନାହିଁ। ତ କିଏ ସିନା ଦୁଃଖ କରେ, ମୁଁ ବି ଦୁଃଖ କରେ କି ସେ ଚାଲିଗଲା, କିନ୍ତୁ ମୋତେ ବେଶୀ ରାଗ ଲାଗେ କି ସେ ଏଇ ପାଇଁ ସେ ଚାଲିଗଲା। ଦେଶ ପାଇଁ ଜଣେ ଯବାନ ହେଇପାରୁଛି, କିନ୍ତୁ ଜଣେ ହେଉଛି ପ୍ରେମ ପାଇଁ ଆତ୍ମହତ୍ୟା, ମାନେ କେତେ ମାନେ ଭାବନ୍ତୁ କେତେ ଖରାପ କଥା ଏଇଟା। ଏଇ ରିସେଣ୍ଟ ମାନେ ସପ୍ତାହେ ହେଇନି, ମୋର ଜଣେ ଷ୍ଟୁଡେଣ୍ଟ ମାନେ ନା ମୁଁ କେବେ ନେବିନି ଏଇଟା ମାନି ନିଅନ୍ତୁ, ସିଏ ହେଉଛି ଓଡ଼ିଶାର, ଆଉ କାରଣ ଓଡ଼ିଶାରେ ହିଁ ମୁଁ ଜବ୍ କରୁଥିଲି ଫାର୍ଷ୍ଟ, ସେଇଠି ହିଁ ମୋ ମାଇକେ। ତ ସେଇଠି ମାନେ ମୋର ଗୋଟେ ଷ୍ଟୁଡେଣ୍ଟ, ମୁଁ ରିସେଣ୍ଟ 4 ଦିନ କି 5 ଦିନ ହେଲା ମୁଁ ଶୁଣିଲି କି ମୋର ସେ ଷ୍ଟୁଡେଣ୍ଟଟାକ ମାନେ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କ'ଣ ପାଇଁ କଲା ନା, ମ୍ୟାରେଜ୍ ପାଇଁ। କ'ଣ ମ୍ୟାରେଜ୍ ନା, ସେ ଝିଅର ମ୍ୟାରେଜ୍ ଆଉ ଗୋଟେ ଜାଗାରେ ହେଇଯାଉଥିଲା, ଆଉ ସେ ପୁଅର ମ୍ୟାରେଜ୍ ମାନେ ତା ଘରେ ବି କହିଲେ କି ତୁ ଯଦି ସେ ଝିଅକୁ ମ୍ୟାରେଜ୍ କରିବୁ ତାହେଲେ ତୁ ମରିଯିବାଟା ବହୁତ ଭଲ ହବ। ତ ଏଇଟା ହୁଏତ ଗାର୍ଡିଆନ ମାନଙ୍କର ବି କହିବାର ନାହିଁ, ସେତେବେଳେ ତାଙ୍କୁ ବୁଝାଅ, ମୋଟିଭେଟ୍ କର, ୟା ମତଲବ କିଛି ବି କର, କିନ୍ତୁ ଏତେ ଖରାପ ଖରାପ ୱାର୍ଡ ଆମେ ଦେବାନି, ଯା ତୁ ମରିଯିବୁ, ତୁ ଇଏ ହେଇଯିବୁ, ସେ ହେଇଯିବୁ। ସେଇଟା ତାଙ୍କୁ ମାନେ ଗୋଟେ ଏନର୍ଜି ଦେଇଦିଏ କି ହଁ ମୁଁ ଯାଏ, ମୁଁ ଏଇଟା କରିବି। ତ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ମରିଯିବୁ, ଯା ଯା ପଳାଇ ଯା ଘର ଛାଡ଼ିକି, ଏହିପରିକା ୱାର୍ଡ ପ୍ଲିଜ୍ କହିବେନି। ଆପଣ ବି ଟିକେ ବୁଝିବେ କି ଯଦି ସବୁକିଛି ଠିକ୍ ହେଇପାରୁଛି, ତ ଆମେ ଯଦି ସବୁ ସେ ଝିଅ ଠିକ୍ ଅଛି ୟା ସେ ପୁଅ ଠିକ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ତାହେଲେ ଆମେ ତାଙ୍କୁ ମ୍ୟାରେଜ୍ କରାଇଦେବା। ଆଉ ଜାତି ଧର୍ମ ବର୍ଣ୍ଣ ଏଗା ତ ସବୁ ଚାଲି ରହିଛି, ତ ୟାକୁ ଆମେ ଟିକେ ଦୂରେଇବା ପାଇଁ ଆଜିକାଲି ଚେଷ୍ଟା କରିବା, ଇଭେନ୍ ହେଇଆସୁଛି। ତ ସେ ପୁଅ କ'ଣ କରିଛି, ସେ ପୁଅ କରିଦେଇଛି ସୁଇସାଇଡ୍। ସେ ଝିଅର ମ୍ୟାରେଜ୍ ଆଉ ଗୋଟେ ଜାଗାରେ ଠିକ୍ ହେଇଯାଉଥିଲା, ଇଭେନ୍ ହେଇ ବି ଯାଇଥିଲା ମ୍ୟାରେଜ୍ ପୁରା ଠିକ୍, ଆଉ 2 ଦିନ ପରେ ତାର ମ୍ୟାରେଜ୍ ଥିଲା। ତ ଏ ପୁଅ ଯେତେବେଳେ ଜାଣିଲା ଘରେ ରାଜି ହେଇପାରିବେନି ଆଉ ମୁଁ ମ୍ୟାରେଜ୍ ହିଁ କରିପାରିବିନି, ତ ସେ ପୁଅ ସୁଇସାଇଡ୍ କରିଦେଲା। ଆଉ ସେ ଝିଅ ବି ମୁଁ ଶୁଣିବାକୁ ପାଇଲି ତା 2 ଦିନ ପରେ ସିଏ ବି ସୁଇସାଇଡ୍ କରିଦେଲା। ତ 2 ଜଣ ସାରା ସୁଇସାଇଡ୍ କରିଦେଲେ। ଦୁଃଖ ଏଇଟା ଲାଗୁଛି କି ପ୍ରେମ ପାଇଁ ସେମାନେ ଆତ୍ମହତ୍ୟା କରିଦେଲେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ପ୍ରେମ ପାଇଁ ଥରେ ଏମିତି ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, ତାହେଲେ ଥରେ ପଛକୁ ବୁଲିକି ଦେଖନ୍ତୁ ଆପଣଙ୍କ ଲାଇଫ୍ରେ ଆଉ କ'ଣ କ'ଣ ଅଛି, ଥରେ ପଛକୁ ଘୁଞ୍ଚିକି ଦେଖନ୍ତୁ। ପ୍ରେମକୁ ଛାଡ଼ିଦେଲା ପରେ ମାନେ ସେଇ ଯେଉଁ ଲଭ୍କୁ ଛାଡ଼ିଦେଲା ପରେ ଆଉ ଲାଇଫ୍ରେ ତୁମର କ'ଣ କରିବାର ଅଛି, ଲାଇଫ୍ରେ କ'ଣ ତୁମକୁ କିଛି ବି ଆଉ କରିବାର ନାହିଁ। ସେଥିଲାଗି ତୁମେ ନିଜ ଜୀବନକୁ, ଜୀବନଟା ଥରେ ମିଳେ ତ ସେଇ ଜୀବନଟାକୁ ଆମେ ଏମିତି ହିଁ ମାନେ ବରବାଦ କରିଦେବା। ତ ଫ୍ରେଣ୍ଡସ୍, ମୋତେ ବହୁତ ଭାଷଣ ଦେଇଥିଲିଣି ଏଇ ମ୍ୟାଟରରେ ନା, ମୋତେ ବହୁତ ଭାଷଣ ଦେବା ପାଇଁ ଭଲ ବି ଲାଗେ। ତ ଯଦି କିଛି ଭୁଲ କହେ ନା, ତାହେଲେ ପ୍ଲିଜ୍ ବଡ଼ ଭଉଣୀ ହଉ କି ଛୋଟ ଭଉଣୀ ହଉ, ଭାବିକି ମୋତେ କ୍ଷମା କରିଦେବେ। ତ ଆପଣମାନେ ବହୁତ ଦିଦି ଦିଦି ବୋଲି କହୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ହଁ, କେବେ ବି ଲାଇଫ୍ରେ ଲଭ୍ ପାଇଁ ସୁଇସାଇଡ୍ କରିବେନି,
ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଯଦି ମୋ ମୋ ବିଷୟରେ ଯଦି ଆପଣ ପଚାରିବା ପାଇଁ ଚାହୁଁଛନ୍ତି ମୁଁ କାହିଁକି ମୋ ହଜବେଣ୍ଡକୁ ବହୁତ ପସନ୍ଦ କରେ ୟା କ'ଣ ମୋ ମ୍ୟାରେଜ୍ ଲଭ୍ ୟା ଆରେଞ୍ଜ ସେ ବିଷୟରେ ମୁଁ ଅଲଗା ଗୋଟେ ବ୍ଲଗ୍ ଆଣିବି ଯଦି ଆପଣ ଚାହାନ୍ତି ଶୁଣିବାକୁ। ତ ଫାର୍ଷ୍ଟ ଖାଲି ଏତିକି କହିବି ମୁଁ କାହିଁକି ମୋ ହଜବେଣ୍ଡକୁ ମୋତେ ଭଲ ଲାଗେ। ଫାର୍ଷ୍ଟ ହେଉଛି ସେ ତାଙ୍କ ପ୍ୟାରେଣ୍ଟସ୍କୁ ବହୁତ ରେସ୍ପେକ୍ଟ କରନ୍ତି, ବହୁତ ମାନେ ବହୁତ ମାନେ ବହୁତ। ତ ମୋତେ ଏଇ ଗୋଟେ ଗୁଣ ବହୁତ ଇମ୍ପ୍ରେସ୍ କରିଥିଲା ଯେତେବେଳେ ପ୍ରପୋଜାଲ୍ ପଡ଼ିଥିଲା କି କ'ଣ ସେଇଟା ତ ପରେ କହିବି। ତ ଯେତେବେଳେ ମୁଁ ତାଙ୍କୁ ଫାର୍ଷ୍ଟ ଜାଣିବା ପାଇଁ ଚାହିଁଲି ତାଙ୍କ ବିଷୟରେ, ତ ମୋର ଗୋଟେ ୱିଶ୍ ଥିଲା କି ଯିଏ ବି ମୋର ଲାଇଫ୍ ପାର୍ଟନର୍ ହେବ ସେ ମାନେ ପ୍ୟାରେଣ୍ଟସ୍କୁ ବହୁତ ରେସ୍ପେକ୍ଟ କରୁଥିବ, ପୁରା ପ୍ରମିସ୍। ତ ସେଇଟା ମୋତେ ମିଳିଗଲା କି ହଁ ସେ ପ୍ୟାରେଣ୍ଟସ୍କୁ ବହୁତ ହି ରେସ୍ପେକ୍ଟ କରନ୍ତି। ଆଉ ସେକେଣ୍ଡ ମୋର ୱିଶ୍ ଥିଲା କି ମୁଁ ଯାହାକୁ ମ୍ୟାରେଜ୍ କରେ ସିଏ ନୋ ଡ୍ରିଙ୍କ୍ସ ମାନେ ବ୍ୟାଡ୍ ହ୍ୟାବିଟ୍ ନଥିଙ୍ଗ, ତ ସେଇଟା ବି ୱିଶ୍ ଫୁଲଫିଲ୍ ହେଇଗଲା। ତ ସେଇଟା ବି ମୋତେ ବହୁତ ଭଲ ଲାଗିଲା। ତାପରେ ଆହୁରି ବହୁତ କିଛି ଅଛି, ତ ଚାଲନ୍ତୁ ସେ ବିଷୟରେ ମୁଁ ପରେ କଥା ହେବି ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ ଆପଣମାନେ ସେଇ ଷ୍ଟେପ୍ ନେବେନି। ତ ଆଜି ପାଇଁ ଏତିକି ବର୍ଷା ଅନୁଭବଙ୍କ ଷ୍ଟୋରି କେଉଁ କେଉଁ କ'ଣ କ'ଣ କହିଦେଲି, ତ ବାସ୍ ଆଜିକାର ଜେନେରେସନ୍ ପାଇଁ ଆଉ ଆଜିର ଯୁବପିଢ଼ି ପାଇଁ ବାସ୍ ଏଇ ଛୋଟ ଭିଡ଼ିଓଟା ମୋର ଥିଲା। ଯଦି ଖରାପ ଲାଗେ ପ୍ଲିଜ୍ ସରି। ତ ନମସ୍କାର, ନମସ୍କାର। ବି ହାପି ଆଲୱେଜ୍, ଲଭ୍ କର କି ଯାହା କର, କିନ୍ତୁ ଲାଇଫ୍ରେ ଖରାପ ଷ୍ଟେପ୍ କେବେ ନିଅନି ଆଉ ଲିମିଟ୍ ଭିତରେ।